ତତେ ଧର୍ମ ସହିବନି। ମା ଆଖି ଲୁହ ହେଇକି ପଡ଼ିବ, ମା ଆଖି ଲୁହ ହେଇକି ପଡ଼ିବ, ମା ଆଖି ଲୁହ ହେଇକି ପଡ଼ିବ। ମତେ ଯେତିକି କନ୍ଦେଇଛୁ, ଜଗନ୍ନାଥ ଦେବ ସତରେ ତତେ ଦଣ୍ଡ ଦବ। ପାଣି ବୋତଲ। ଲୋଭ, ସେକ୍ସ, ଧୋକାର କରୁଣ ପରିଣତି। କୋରେଇ ବ୍ଲକ ତାରାକୋଟ ପଞ୍ଚାୟତ ପତି ସାହିରେ ଅରୁଣ ପଣ୍ଡାଙ୍କ ପୁଅ ଆଶିଷ ପଣ୍ଡା ଦୀର୍ଘଦିନ ହେବ ପୁରୀ ଜିଲ୍ଲା ପେଣ୍ଠକଟା ଅଞ୍ଚଳର ରାଜା ଜେନାଙ୍କୁ ପ୍ରେମ କରି ଯାଜପୁର ଟାଉନ କୋର୍ଟରେ ବିବାହ କରି ପାଣିକୋଇଲି ଅଞ୍ଚଳରେ ଘର ଭଡ଼ା ନେଇ ରଖିବା ପରେ ରୀତା ଜେନା ଅନ୍ୟ ଜାତିର ହୋଇଥିବା ବେଳେ ଆଶିଷଙ୍କ ପରିବାର ରାଜି ନ ହେବାରୁ ପରିବାର କଥାରେ ପଡ଼ି ଆଶିଷ ରୀତାକୁ ଛାଡ଼ି ଅନ୍ୟତ୍ର ବିବାହ କରିବାକୁ ମସୁଧା କରୁଥିବା ବେଳେ ରୀତା ଜାଣିପାରି ଥାନାରେ ଲିଖିତ ଅଭିଯୋଗ କରିବା ସହ ଆଶିଷଙ୍କ ଘର ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏନେଇ ଆଶିଷଙ୍କ ଘର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ଘର ଲୋକ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଜ୍ଞା, ଆସିଥିଲି, ମୋ ସ୍ୱାମୀ ପାଖକୁ ଆସିଥିଲି। ମୁଁ ବିରୋଧୀ କଲି, ମୋ ସ୍ୱାମୀକି ନେଇକି ଯିବି। ମୋ ଦେହ କ'ଣ ହେଉଛି, ମୋ ଛାତି ପେନ୍ ହେଉଛି। ମୁଁ ଆସିଥିଲି। ଆସିଲା ଯୋଗୁଁ ମୁଁ ତାଙ୍କୁ ଦୁଆରେ ପାଇଛି। ମୋତେ ଠେଲା ପିଲା କରି ବାଡ଼େଇଛନ୍ତି, ବାଡ଼େଇଛନ୍ତି। ମୋ ମୋ ନଣନ୍ଦ, ବଡ଼ ନଣନ୍ଦ, ଦିଅର ଆଉ ସାନ ନଣନ୍ଦ, ତାଙ୍କ ଭଉଣୀ। ତାଙ୍କ ନାଁ ଆଜ୍ଞା ମୁଁ ଜାଣିନି। ଲିପି ପ୍ରଧାନ ଆଉ ପିଙ୍କି ପ୍ରଧାନ। ଆପଣ ଯେତେବେଳେ ଆସିଲେ, ଆପଣଙ୍କ ସ୍ୱାମୀ ଥିଲେ ଘରେ ଥିଲେ? ଆଜ୍ଞା ଥିଲେ, ମୁଁ ଦେଖିଛି ଆଜ୍ଞା। କଣ କହିଲେ, ରେସ୍ପନ୍ସ? କିଛି ନାହିଁ ଆଜ୍ଞା, ପଳେଇଲେ ଦୌଡ଼ିକି, ଲୁଚିକି ଘରେ ଲୁଚିଛନ୍ତି। କଣ ପାଇଁ ପଳେଇଗଲେ? ସ୍ୱାମୀ ଆପଣ କଣ ପାଇଁ ଲୁଚିଛନ୍ତି? ଆପଣ ତ ରୋଟେଟ୍ ମ୍ୟାରେଜ କରିଛନ୍ତି, ଦେଖେଇଲେ ପେପର। କଣ ପାଇଁ କରୁଛନ୍ତି? ତାଙ୍କ ଘର ଲୋକ ସବୁ ପୁରା ବିରୋଧୀ। ଆମର ହେଲା ଖଣ୍ଡାୟତ ଚଷା ଘର, ତାଙ୍କର ବ୍ରାହ୍ମଣ ଘର। ଜାତି ବିରୋଧ କରିକି ମୋ ଘରକୁ ଯାଇଥିଲେ, ଧମକା ଧମକି କରିକି ଆସିଥିଲେ। ପାଣିକୋଇଲି ଥାନାରେ ଥିଲେ, ଯାଇଥିଲେ। ସେଠି ପଇସା ପତ୍ର ଦିଆଦି କରିକି ଆଉ ଏତିକି ଯୋଉମାନେ ବହୁତ କଣ ହଇରାଣ କହିବେ ମତେ ଆଜ୍ଞା, କଲେଣି। ଦେଢ଼ ମାସ ହେଲାଣି ମତେ। କଣ କହିବେ ଆଜ୍ଞା, ଯେତେବେଳେ ପ୍ରେମ କରୁଥିଲେ କି ଯେତେବେଳେ ଆପଣଙ୍କ ସହିତ ଲିଭ୍ ରିଲେସନସିପ୍ ଥିଲେ, ସେତେବେଳେ ଭଲ ଲାଗୁଥିଲା ଆଜ୍ଞା ତାଙ୍କୁ। ସେତେବେଳେ ଭଲ ଭଲ ପାଇକି ଯେତେବେଳେ ବାହା ହେଲା, ସେତେବେଳେ ଭଲ ଲାଗୁଥିଲା। ମା ଆଜ୍ଞା ଜାଣିଛନ୍ତି ସବୁ, ତାଙ୍କର ସମସ୍ତେ ଜାଣିଛନ୍ତି। ତାଙ୍କର ଯୋଉ ରଞ୍ଜିତ ସାହୁ, ସେ ଜାଣିଛି। ତାଙ୍କର ସାନ ଭଉଣୀ ସେ ଜାଣିଛି, ହାପି ସେ ବି ଜାଣିଛି। ସମସ୍ତେ ଜାଣିଛନ୍ତି ତାଙ୍କର। ହେଲା, ସେତେବେଳେ ମୁଁ ଚାହୁଁଛି ନ୍ୟାୟ ପାଇଁ। ମତେ ନ୍ୟାୟ ଦିଅନ୍ତୁ। ନ୍ୟାୟ କଣଟା, ନ୍ୟାୟ ଆପଣ ଦାବି କରିବେ? ନ୍ୟାୟ ଦିଅନ୍ତୁ। କେତେ ଦିନ ପୂର୍ବରୁ ଆପଣଙ୍କ ସମ୍ପର୍କ ସ୍ୱାମୀ ସହିତ ହେଇନି, କଣ୍ଟାକ୍ଟ ହେଇନି ବୋଲି ଆପଣ ସେ କରୁଛନ୍ତି? ଏବେ 20-25 ଦିନ ହେଲାଣି। ଯିବା ମାନେ ନେଇଯାଉଛନ୍ତି, ପୁଣି ସେ ପଳଉଛନ୍ତି, ପୁଣି ଜବରଦସ୍ତି ପୁଣି ନେଇକି ରଖିଥିଲେ, ନେଇକି ପୁରା ନେଇକି ନେଇ ନେଇକି ରଖିଥିଲେ। କଣ ଚାହୁଁଛନ୍ତି? କୋଉ ଭଳି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି? ମୁଁ ଚାହୁଁଛି ପୁରା ଦଣ୍ଡ ଦବାକୁ ତାକୁ। କାହାକୁ? ତାକୁ, ଆଶିଷ ପଣ୍ଡାକୁ ଦବାକୁ ଦଣ୍ଡ। ଆପଣ ଯେତେବେଳେ ପାଣିକୋଇଲିରେ ରହୁଥିଲେ, କଣ ପାଇଁ ପାଣିକୋଇଲି ଆପଣ ଘର ଛାଡ଼ିଲେ? ତାଙ୍କ ଭେଣେଇ ଯୋଗୁରୁ ଛାଡ଼ିଲି। କଣ କହିଲେ ଭିଣେଇ ଯାଇକି ପାଣିକୋଇଲି? ଧମକ ମୁଁ କହିଲି ତାକୁ, ଆଗେ କହିଲେ ବାହାଘର କରେଇଦେବୁ, ଆଗରେ ବାହାଘର କରେଇଦେବୁ, ଘରକୁ ଯାଅ, ଇଏ କର, ବୁଝାବୁଝି କଲେ। ତାପରେ ଆଉ ଗୋଟେ ଦିନ ମୋ ଶାଶୁ ଯାଇକି ଝଗଡ଼ା କରିକି ଭେସିଆ ମେସିଆ କହିକି, ବାହାର ଗୋଟେ ଭାଷା କହିକି ପାଟି ତୁଣ୍ଡ କଲେ। ମୋ ପୁଅକୁ ଆଣିକି ରଖିଛୁ ଇଏ କରିକି, ଏତକ ସବୁ ପାଟି ତୁଣ୍ଡ କରି ଧମକାଧମକି କରିଛି। କହିଲେ, ତୁ ଯିବୁନି ଯଦି ତତେ ଲୋକ ଲଗେଇକି ମାରିଦେବୁ। ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ସୋନ ନ୍ୟୁଜ୍।